ଅନାବନା ଘାସ ଧାନ ଫସଲ ସହିତ ସମାନ୍ତରାଳ ଭାବେ ବଢିଥାନ୍ତି ଧାନ ଫସଲରୁ ଅଧିକ ଅମଳ ପାଇଁ ଅନାବନା ଘାସକୁ ଠିକ ସମୟରେ ଦମନ କରିବା ଆବଶ୍ୟକ ରୁଆ ଧାନରେ କୋଡ଼ିଏ ଦିନ ଓ ଚାଳିଶ ଦିନରେ ଦୁଇଥର ହାତରେ ଘାସ ବଛାଯାଏ ମାତ୍ର ହାତରେ ଘାସ ବାଛିଲେ ଚାଷୀ ଅଧିକ ଖର୍ଚ୍ଚାନ୍ତ ହୋଇଥାନ୍ତି ଏବଂ ବେଳେବେଳେ ଠିକ ସମୟରେ ଘାସ ବଛାଯାଇପାରେ ନାହିଁ ଘାସମରା ଔଷଧ ବ୍ୟବହାର କଲେ ଘାସ ବାଛିବା ଖର୍ଚ୍ଚ କମିଯାଏ ଏବଂ ଧାନ ଫସଲର ସହଳ ଅବସ୍ଥାରେ ଅନାବନା ଘାସର ପ୍ରାଦୁର୍ଭାବ କମିବା ସହିତ ଧାନ ଉତ୍ପାଦନ ବଢ଼ିବାରେ ସହାୟକ ହୁଏ ରୁଆଧାନରେ ଅନାବନା ଘାସର ନିୟନ୍ତ୍ରଣ ପାଇଁ ଏକର ପ୍ରତି ଚାରି କେଜି ବେନ୍ସଲିଫ୍ର ମିଥାଇଲ ସହିତ ପେଟ୍ରିଆ ମିଶାଇ ରୋବାର ପାଞ୍ଚରୁ ଆଠ ଦିନରେ ସମାନ ପରିମାଣର ବାଲି ସହ ମିଶାଇ ପ୍ରୟୋଗ କରନ୍ତୁ କିମ୍ବା ବିସ୍ପାରିବା ସୋଡ଼ିୟମ ଏକର ପ୍ରତି ଶହେ କୋଡ଼ିଏ ମିଲିଲିଟର ব্যহৃত কীটনাশক পত্ৰ মোডা পোক ব্যৱহাৰ কৰি পাৰিব ଏକର ପ୍ରତି ଗୋଟିଏ ଆଲୋକ ଜନ୍ତା ବ୍ୟବହାର କରି କାଣ୍ଡବିନ୍ଧା ଏବଂ ପତ୍ର ମୋଡ଼ା ପୋକକୁ ନିୟନ୍ତ୍ରଣ କରାଯାଇପାରେ ଧାନ ଫସଲରେ ଯେତେ ପ୍ରକାର ପୋକ ଲାଗନ୍ତି ସେଥିମଧ୍ୟରୁ କାଣ୍ଡବିନ୍ଧା ପୋକ ସବୁଠାରୁ ଅଧିକ କ୍ଷତିକାରକ ଏହା ତଳି ଘେରା ଠାରୁ ଆରମ୍ଭ କରି କେଣ୍ଡା ବାହାରିବା ପର୍ଯ୍ୟନ୍ତ ଧାନ ଗଛର କ୍ଷତି କରେ କାଣ୍ଡବିନ୍ଧା ପୋକର ନିରୀକ୍ଷଣ ନିୟମିତ ଭାବେ କରିବା ଉଚିତ ଏଥିପାଇଁ ଯୌନ ସମ୍ବେଦନଶୀଳ ଜନ୍ତା ବା ଫେରମ ଟ୍ରାଫ ଏକର ପ୍ରତି ତିନୋଟି ବ୍ୟବହାର କରନ୍ତୁ ଯେତେବେଳେ গোটেই দিনৰে জন্তু তাৰ নিশ্চয় নিম্বিৰু তিয়াৰী আজা ডিৰা একৰ প্ৰিলিটৰ দুইশ লিটৰ পানীৰে ক্লোৰাট্ৰানিপ্ৰি আৰৰ প্ৰতি যান ধান ফলত্বপূৰ্ণ খাদ্য সাৰ ইয়াৰ সঠিক পৰিচালনা ফচলৰ অমল অভিবান উপাদেয় ଏହାକୁ ସଠିକ୍ ମାତ୍ରା ଓ ସଠିକ୍ ସମୟରେ ପ୍ରୟୋଗ କରିବା ଉଚିତ ସେଥିପାଇଁ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ବୈଜ୍ଞାନିକମାନେ ଏଲ୍ସି ବା ପତ୍ରରଙ୍ଗର ଚାଟ୍ ବିକଶିତ କରିଛନ୍ତି ଏହାର ବ୍ୟବହାର ଦ୍ୱାରା ଜବଖାନାଦାନର ଉପଯୋଗୀ କ୍ଷମତାକୁ ବଢ଼ାଇ ଅଧିକ ଅମଳ ଓ ଲାଭ କରାଯାଇପାରିବ